ମା ଏଇଟା କ'ଣ କରୁଛ? ଧନିଆ ଧନିଆ ତାକୁ ଏମିତି ଫାଳ ଫାଳ କରିଦେଇକି ବତୁରେଇକି ଶୁଖେଇବା ଗଛ ଲଗେଇବା। ଏଇଟା ଏମିତି ଫାଳ ଫାଳ କରିଦେଲେ ଗଛ ହେଇଯିବ? ନାଇଁ ନାଇଁ ଫାଳ ଫାଳ କରିକି ତାକୁ ବତୁରେଇ ଦେବା ଆଜି ରାତିରେ, କାଲି ସକାଳକୁ କପଡ଼ାରେ ଛାଣିକି ଘୋଡ଼େଇ ଦେବା 4-5 ଦିନ। ତାପରେ ତାକୁ ମାଟି ରଖିକି ସେଥିରେ ଧନିଆ ମଞ୍ଜି ପକେଇବା। ପୁରା ଏମିତି ଫାଳ ଫାଳ ହେଇଯାଇଛି? ମଞ୍ଜି ପକେଇକି ତାପରେ ତାକୁ ଟିକେ ଅଳ୍ପ ହାଲକାରେ ପାଣି ଛିଞ୍ଚି ଦେଇ 10-12 ଦିନ ଭିତରେ ତମେ ଯେମିତି ଖାଇବ। ହଁ ହଉ ହଉ ଆଉ ଦେଖିଆ ଆଉ କାଲି। ଏଇଟା କ'ଣ ବତୁରା ହବ? ଗୋଟେ ରାତି? ନିଜେ ଯୋଉ ଜିନିଷ କରିବ ଭଲ, ତମ ଦେହ ବି ସୁସ୍ଥ ରହିବ, ତମ ମନ ବି ସୁସ୍ଥ ରହିବ। ଭଲ ତମେ ବି ଯେତେବେଳେ ଚାହିଁବ ନିଜେ କରିଛ ଖାଇ ଯାଇକି ଯୋଉଠି ଆଣିକି ବିନା ସାର ବାଲା ପାଇବ ଆଉ। ବିନା ସାର ବାଲା ପାଇବ। ସବୁ ଜିନିଷ ଯେମିତି କରିବା କଥା, ପ୍ରତ୍ୟେକ ଜିନିଷ ଗଛ ଫୁଲ ଫଳ। ହଉ ଆଉ ହଉ, ଏଇଟା ତାହେଲେ ଭିଜେଇ ଦେବି ଏବେ? ଭିଜେଇ ଦେବେ ସକାଳେ ଆଣିବ। ଏଟା ଭିଜେଇ ଦେ ପାଣି କାଲି ସକାଳେ କାଢିଲା। ଏଟା ଭିଜେଇ ଦିଅ, କାଲିକି ହବ। ଭିଜେଇ ଦେଲୁ, ତାକୁ ଟିକେ ପାଣି ଫୁଲ ବୋଧେ ହବ। ଫୁଲ ହବ ଅଧେ ଦେବି ତ? ହଉ ଆଜ୍ଞା, ଆମେ ଦେଖିବା କାଲିକି ବତୁରିଲା ପରେ ଗଛଟା କେତେ ଦିନରେ ହେଉଛି ପରେ ଦେଖିବା।